वासुदेवाय ओम नमो भगवते गुरुदेवाय ओम नमो भगवते शिशु अनंताय। हे कृष्ण करुणा सिंधु दीनबंधु जगतपते गोपेश गोपिका कांत राधा कांत नमोस्तुते। तप्त कांचन गौरांगी राधे वृंदावनेश्वरी वृषभानुसुते देवी प्रणमामि हरि प्रिये। गोविंद जय जय गोपाल जय जय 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 राधा रमण हरि गोविंद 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 जय जय गोविंद जय जय गोपाल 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 जय जय राधा रमण हरि गोविंद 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 जय जय गोविंद जय जय गोपाल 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 जय। परम आराध्य परम प्रेमय चिन्मय चिदिघन चिदानंद रूपी मोर इष्टदेव भगवान अखिलाब्धि साई शिशुनंद प्रभु जगतर नाथ जगन्नाथ स्वरूप प्रणाम निवेदन करुच्छी। गुरुदेव विश्वप्रेमी वलिया समस्त सद्गुरुदेव स्वरूप प्रणाम निवेदन करुच्छी। अगणित श्रोता बंधु मान ये पुत्र सेवक आपण मानू पितामाता स्वरूप प्रणाम निवेदन करुच्छी। युवपीढ़ी मान शुभेच्छा प्रदान करुच्छी। प्रहलाद भगवान दर्शन भगवान को दर्शन करिबा परे तांका मन भितरे जो दृढ़ वैराग्य सृष्टि से वैराग्य को एक समाज एक दृढ़ भावन दृढ़ वैराग्य को दृढ़ भावन खंडित न करिकी सेमिति किबोली पारिवारिक जीवन रे से रही मध्य भगवान को पाई परिबे सेति पाई तांकु बुझे चंती। ए जो जीवन रे जो चारि वर्ण रही चंती एवं आश्रम रही छि ए आश्रम रो कथा तांकु बुझे चंती। तमें को बयस रे कौन करियो ताकु मध्य बुझे चंती एवं तांकु समावर्तन संस्कार परे तांकु राजसभा रे तांकु राजा कर दिया गला। जने अल्प वयस रु से राजा हे गले तापर धीरे धीरे बड़ हेले शिक्षा ग्रहण कले 23 वर्ष पर्यंत कौन ना ब्रह्मचार्य व्रत ब्रह्मचर्य व्रत रही भगवान को ब्रह्म को स्मरण कर निजे शिक्षा लाभ करे एवं तापर कौन हम माने यही कथा प्रति परिवार रे प्रति युवपीढ़ी प्रति कन्या मान आवश्यकता रही आउ ये शिक्षा ये संस्कार आम स्कूल कॉलेज मानक शिक्षा देवा उचित से मानकर जीवनचर्या प्रथम कमी सुदृढ़ हवा दरकार एक भल भाव जानूँ कार्यक्रम अधिकांश सनातनी युवपीढ़ी माने गुरुजन माने देखुचंती कदबा कोचि जदि मुसलिम भाई माने कि ख्रिस्टियन भाई माने देखु कदबा कोचि
ଆପଣ ମାନେ ଦେଖନ୍ତୁ, ଆମେ ଅଳ୍ପ ବୟସରୁ ପିଲାମାନଙ୍କୁ ଏ ଧର୍ମ ପ୍ରତି ଆଗ୍ରହ କେମିତି କରାଇବା ସେଥିପାଇଁ ଆମେ ପ୍ରଚେଷ୍ଟା କରୁନି। କାହିଁକି ନା ଆମେ ଭାବି ଦେଉଛେ ଯେ ଛୁଆଟି ବଡ଼ ହେଇଯାଉ, ଆଜି ଛୋଟ ହେଇଛି ଟିକେ ବଡ଼ ହେଇଯାଉ, ବଡ଼ ହେଲେ କ'ଣ ସେ ଆପେ ଆପେ ଠାକୁର ଇରେ ଆପେ ଆପେ ଡାକିବ କେମିତି? ମାର୍ଗ ତ ଛୋଟବେଳୁ ପ୍ରସ୍ତୁତ କରାଯିବ ନା। ଘର ଯଦି ଛଅ ତାଲା ବିଲ୍ଡିଂ ତିଆରି ହେବ, ତା ପିଲର ମଧ୍ୟ ସେଇଭଳି ଦିଆଯିବ। ଘର ତିଆରି ହେବ ମାନେ ତ ବିଲ୍ଡିଂ ସେଇଭଳି ଭାବରେ ତିଆରି ହେବ। ବିଲ୍ଡିଂକୁ ତମେ ପିଲର ଠାରୁ ଆରମ୍ଭ କରିବ ନା ତମେ କହିବ ନା ଆଗେ ଦୁଇ ତାଲା ହେଇଯାଉ, ତିନି ତାଲା କଥା ଚିନ୍ତା କରିବା? ନା ନା, ଯେକୌଣସି ଯିଏ ବି ଘର ତିଆରି କରୁଛନ୍ତି ସିଏ ଏବେ ଆଗେ କ'ଣ ଚିନ୍ତା କରୁଛନ୍ତି? ଆଗେ ଚିନ୍ତା କରୁଛନ୍ତି ମୁଁ ଘର କେତେ ତାଲା ତିଆରି କରିବି, ତ ତା ପାଇଁ ଭିତ୍ତି ପ୍ରସ୍ତର ସ୍ଥାପନ କେମିତି ହେବ ସେ କଥା ତାକୁ ମୂଳରୁ ଚିନ୍ତା କରାଯାଉଛି। ଗୋଟେ ଘରଟେ କରିବା ପୂର୍ବରୁ ଯଦି ଆପଣ ଏତେ ଥର ଚିନ୍ତା କରୁଛନ୍ତି, ଏତେ ଏତେ ବଡ଼ ଇଞ୍ଜିନିୟର ମାନଙ୍କୁ ପଚାରୁଛନ୍ତି, ଏତେ ବଡ଼ ସିଏ ମ୍ୟାପ୍ କାଟୁଛନ୍ତି, ଅଙ୍କନ କରୁଛନ୍ତି, ତାପରେ ଯାଇକି ଆପଣ ଘର କରୁଛନ୍ତି ଗୋଟେ ଘର ପାଇଁ? ଏ ଘର ଠାରୁ ମଣିଷର ଜୀବନ କେତେ ମୂଲ୍ୟବାନ! ଆମେ ଜନ୍ମ ହେବା ମାତ୍ରକେ ଆମେ ତାକୁ କିଭଳି ସଂସ୍କାର ଦେବା ଉଚିତ, ତାର ମହାନ ଲକ୍ଷ୍ୟ କ'ଣ ରହିବା ଉଚିତ, ଆମେ ସେଇଆକୁ କିନ୍ତୁ ଆଜି ଆମେ ଭୁଲି ଯାଇଛୁ। ବଡ଼ ହେବା ପରେ ଆପଣ ଚିନ୍ତା କରିବେ କେମିତି ହେବ, ମୋ ବୃଦ୍ଧ ହେଲେ ମୋ ପୁଅଟା ଏହା କରିବ, ବୃଦ୍ଧ ହେଲେ ଭଗବାନ ଡାକିବ, ବୃଦ୍ଧ ହେଲେ ଗୁରୁ ଗ୍ରହଣ କରିବ, ବୃଦ୍ଧ ହେଲା କ'ଣ ଥାଏ କ'ଣ ଆଉ? ତାପରେ ସାମର୍ଥ୍ୟ ନାହିଁ, ତାପରେ ଇଚ୍ଛା ଶକ୍ତି ନଥିବ, ପୁରା ଦେହ ପୁରା ଅନ୍ତକାଳେ ଚ ମାମେବ ସ୍ମରଣ ମୁକ୍ତ କଳେ ବରଂ, ଅନ୍ତକାଳରେ କେବଳ ଖାଲି ଖାଲି ଯନ୍ତ୍ରଣା ପାଉଥିବ, ଖାଲି ଅନ୍ତକାଳରେ କେବଳ ଯନ୍ତ୍ରଣା ପାଉଥିବ। ବୟସ ହେଲା ମାତ୍ରକେ ଆଗରୁ ତ ଯାହା କିଛି ଥିଲା, ବର୍ତ୍ତମାନ ଯେଉଁ ରାସାୟନିକ ଖାଦ୍ୟ ପଦାର୍ଥ ଖାଇଲେଣି, ଆଗରୁ ଭେଜାଲ କରାଯାଉଥିଲା, ଆଗରୁ କ'ଣ କ'ଣ ଭେଜାଲ କରାଯାଉଥିଲା, ବର୍ତ୍ତମାନ ଖାଦ୍ୟପେୟ ଭେଜାଲ ହେଇଗଲାଣି। ମଣିଷ ଯାହା ଖାଇଲେ ବଞ୍ଚିବ ତାକୁ ମଧ୍ୟ ଭେଜାଲ କରାଯାଉଛି, ଆଉ ତାକୁ ମଧ୍ୟ ପାଇଯାଇକି ଆମେ କ'ଣ ନା ଆମେ ସେଇ ଦୋକାନ ନେଲାବେଳକୁ ବହୁତ ଶସ୍ତା, ଏଇ 50 ଟଙ୍କା ନେଲାବେଳକୁ ଏଇ 25 ଟଙ୍କା ନେଲେ ଅଧା ଟଙ୍କା ଦେଖ କମିଯାଉଛି, ଆମେ ବହୁତ ଖୁସି ହେଇଯାଉଛୁ ମଧ୍ୟ। ଆମେ ଭାବିପାରୁନୁ କିମ୍ବା ଆମେ ଜାଣିପାରୁନୁ ଆମର ଖାଦ୍ୟ ଉପରେ ଆମ ଜୀବନରେ କ'ଣ ପ୍ରଭାବ ରହିଛି। ଯଦି ଶରୀରରେ ଯନ୍ତ୍ରଣା ସୃଷ୍ଟି ହେବ ତାହେଲେ ଆମେ କିଛି କରିପାରିବା ନାହିଁ। ଏ କଥାକୁ ଜାଣିଛନ୍ତି ବୋଲି ପ୍ରହ୍ଲାଦ ଅଳ୍ପ ବୟସରୁ ଭଗବାନଙ୍କର ନାମ ନେଉଛନ୍ତି ଏବଂ ବିଦ୍ୟା ଗ୍ରହଣ କରୁଛନ୍ତି ଓ ରାଜା ହେଇକି ମଧ୍ୟ ବସୁଛନ୍ତି, ରାଜା ମଧ୍ୟ ହେଲେ, ଏବଂ ସେ ରାଜ୍ୟରେ ଯିଏ ମନ୍ତ୍ରୀ ଥିଲେ ବଜ୍ରଦନ୍ତ ମନ୍ତ୍ରୀଙ୍କର ଏକ କନ୍ୟା ଥିଲା, ତା ନାଁ ହେଉଛି ସୁବର୍ଣ୍ଣା, ବହୁତ ଭକ୍ତିମତୀ। ମନ୍ତ୍ରୀଙ୍କ ନାମ ହେଉଛି ବଜ୍ରଦନ୍ତ, ତାଙ୍କର କନ୍ୟା ହେଉଛି ସୁବର୍ଣ୍ଣା, ଏ ସୁବର୍ଣ୍ଣାଙ୍କ ସହିତ ତାଙ୍କର ବିବାହ କରାଗଲା ଏବଂ ରାଜପଦରେ ମହାସମାବେଶରେ ମହାସମାରୋହରେ ଅଧିଷ୍ଠିତ କରିଦିଆଗଲା। ଏବଂ ଜଣେ ଅଳ୍ପ ବୟସରୁ ଯାହାକୁ ଉତ୍ତମ ଶିକ୍ଷା ଉତ୍ତମ ସଂସ୍କାର ଦିଆଯାଇଛି, ଯିଏ ଉତ୍ତମ ସଂସ୍କାର ପାଇଛନ୍ତି, ମାତୃ ଗର୍ଭରୁ ଥିଲାବେଳୁ ମଧ୍ୟ ସେ ଶ୍ରବଣ କରୁଛନ୍ତି, ତେଣୁକରି ତାଙ୍କ ରାଜ୍ୟରେ ସେ ଏଭଳି ଶାସନ କଲେ, ଏଭଳି ପ୍ରଜାବତ୍ସଳ ହେଲେ, ସବୁ ପ୍ରଜାମାନେ ତାଙ୍କରି ପ୍ରଶଂସା କଲେ। ସଜ୍ଜନ, ମୁଁ ଏ କଥା କାହିଁ ଗୁରୁତ୍ୱ ଦେଉଛି ଯେ ଆଗାମୀ ଯୁବପିଢ଼ିମାନଙ୍କୁ, ଆଗାମୀ ଆପଣଙ୍କ ପରିବାରରେ ଆପଣ ଏବେ ଆପଣ ହସୁଛନ୍ତି, ଆପଣ ସ୍ୱାମୀ ସ୍ତ୍ରୀ ଅଛନ୍ତି, ଏବେ ଆପଣ ହସୁଛନ୍ତି, ଏ ହସକୁ ଭବିଷ୍ୟତରେ ବଜାୟ ରଖିବା ପାଇଁ ହେଲେ ଆପଣ ଭବିଷ୍ୟତ ଗଢ଼ିବା ପାଇଁ ପଡ଼ିବ। ସେ ଭବିଷ୍ୟତ କିଏ ନା ଆପଣଙ୍କର ପୁତ୍ର କିମ୍ବା ଆପଣଙ୍କର କନ୍ୟା, ଆଉ ତାକୁ ଗଢ଼ନ୍ତୁ। ସେଥିପାଇଁ କହୁଛନ୍ତି ଯେ ସୁଖ ସମୃଦ୍ଧି ନ୍ୟାୟ ଏସବୁ ଦିଗରେ
ବହୁତ ଆଗରେ ରହିଲେ କିଏ ନା ପ୍ରହ୍ଲାଦ ରହିଲେ। ଏବଂ ଯେତେବେଳେ ରହିଲେ ତାଙ୍କର ପୁତ୍ର ମଧ୍ୟ ଥିଲା ବିରୋଚନ। ଇଏ ପୁତ୍ର ବିରୋଚନ କ'ଣ କରିଲେ ଦେଖନ୍ତୁ। ଦେଖ ସେ ପ୍ରହ୍ଲାଦ ଥିଲେ ଭକ୍ତ ଥିଲେ, ପ୍ରହ୍ଲାଦ ବଡ଼ ହେଲେ, ବଡ଼ ହେଇକି ରାଜ୍ୟ ଶାସନ କଲେ, ବିବାହ କଲେ। ବିବାହ କରିବା ପରେ କ'ଣ ହେଲା ନା ତାଙ୍କର ମଧ୍ୟ ପୁତ୍ର ହେଲା, ଯାହା ନାମ ହେଲା ବିରୋଚନ। ଏଇ ବିରୋଚନ ଋଷି କୁମାର ସୁଧନ୍ୟାଙ୍କ ଠାରୁ ନିଜର ଶ୍ରେଷ୍ଠ ପରମ ସୁନ୍ଦରୀ ଏବଂ ବିଦୁଷୀ କେଶିନୀ ସଙ୍ଗେ ବିବାହ କରିବାକୁ ଚାହିଁଲେ। ମାନେ ଚିନ୍ତା କରୁନ୍, ଯେତେବେଳେ ଚାହିଁଲେ କିଏ ଚାହିଁଲେ ନା ବିରୋଚନ ଚାହିଁଲେ। ଏବଂ ଯେତେବେଳେ ଚାହିଁଲେ ଗୋଟିଏ ନ୍ୟାୟର ସଭା ବସାଗଲା, ପିତାଙ୍କ ପାଖରେ ପହଞ୍ଚିଲା ଯେ ତୁମ ପୁତ୍ର ଏଇଭଳି କାର୍ଯ୍ୟ କରୁଛି, ତୁମ ପୁତ୍ର ଏଇ କଥା କହୁଛି। ତା ଭିତରେ ବହୁତ ଆତ୍ମାଭିମାନ ଥିଲା ଯେ ମୋ ବାପା ହେଉଛନ୍ତି ପ୍ରହ୍ଲାଦ, ମୋ ବାପା ହେଉଛନ୍ତି ରାଜା। ଆଜି ଭାରତବର୍ଷରେ ପ୍ରତିଟି ଯୁବପିଢ଼ିମାନଙ୍କ ଭିତରେ ଯେଉଁମାନେ ଦେଖିବେ ଆଗକୁ ଉଠିପାରୁନାହାନ୍ତି, ଦେଖିବେ ସେ କେତେବେଳେ ତାଙ୍କ ନିଜକୁ ଦୋଷ ନେଉଥିବେ, ମୋ ବାପା ଏଇଟା କରେଇଦେଲାନି, ମୋ ମା ଏଇଟା କରେଇଦେଲାନି। ଆମେ ଅଧିକାଂଶ ସମୟରେ ଅନ୍ୟକୁ ଦୋଷ ଦେଉଛେ, ଆମେ ଏଇଥିପାଇଁ ଆଗକୁ ଯାଇପାରୁନି, ଆମେ ଅନ୍ୟକୁ ଦୋଷ ଦେଉଛେ। ଆମେ ଯେତେବେଳେ ପର୍ଯ୍ୟନ୍ତ ଅନ୍ୟକୁ ଦୋଷ ଦେଉଥିବା, ଯେତେବେଳେ ପର୍ଯ୍ୟନ୍ତ ଆମେ ଭାବୁଥିବା ମୋ ପିତାମାତା ମୋ ପାଇଁ କିଛି କରିପାରିଲେ, ସେତେବେଳେ ଆମେ କିଛି କରିପାରିବା ନାହିଁ, ବହୁତ ଆଗକୁ ମଧ୍ୟ ଯାଇପାରିବାନି, ଆମେ ସେଇଠି ରହିବା। ଆପଣ ଥରୁଟିଏ ମାତ୍ର, ହେ ଯୁବପିଢ଼ିମାନେ, ଆପଣ ଥରୁଟିଏ ମାତ୍ର ଚିନ୍ତା କରନ୍ତୁ ଯେ ମୋ ପାଖରେ କ'ଣ ଅଛି, ମୁଁ ତାକୁ ନେଇକି କ'ଣ କରିପାରିବି, ମୋ ଦ୍ୱାରା ସମାଜରେ କ'ଣ ପରିବର୍ତ୍ତନ ହୋଇପାରିବ, ମୁଁ କ'ଣ କଲେ ବହୁତ ଆଗକୁ ଯାଇପାରିବି, ଆଗ ମୋ ଭିତରେ କ'ଣ ଅଛି। ଇନ୍ସପାୟର, ତମେ ନିଜ ଭିତରେ ଥିବା ସେ ଉର୍ଜା ଶକ୍ତିକୁ ବୃଦ୍ଧି କର। ଏଠି ସେଇ କଥା ହେଇଛି, ପାଞ୍ଚାଳ ଦେଶର ରୂପବତୀ କନ୍ୟା କେଶିନୀ, ସେ ଅନେକ ଅଭିଳାଷ ବରପାତ୍ରଙ୍କ ମଧ୍ୟରୁ ଋଷି କୁମାର ସୁଧନ୍ୟାଙ୍କ ଗୁଣଗାରିମା ଶ୍ରେଷ୍ଠ ମନେ କରିଥିଲେ, ଋଷି କୁମାରଙ୍କ ଗ୍ରାମକୁ ଶ୍ରେଷ୍ଠ ମନେ କରିଥିଲେ। କାହିଁକି? ଆରେ ଯିଏ ଶ୍ରେଷ୍ଠ ତାଙ୍କୁ ତ ଶ୍ରେଷ୍ଠ ଲାଗିବ ନା। ତୁମେ ରାଜାପୁତ୍ର ହେଇଥିଲେ, ତୁମେ ରାଜାପୁତ୍ର ତୁମ ପାଖରେ, ସେ ରାଜାପୁତ୍ର ଭାବରେ ଯଦି ନିଜ ଭିତରେ ଥିବା ଗୁଣକୁ, ନିଜ ଭିତରେ ବ୍ୟବହାରକୁ ଯଦି ପରିବର୍ତ୍ତନ କରାଇ ପାରିଥାନ୍ତେ, ତାହେଲେ ସେ କାହା ସହିତ ତାଙ୍କୁ ଆଉ ଗଣ୍ଡଗୋଳ କରିବା ପାଇଁ ପଡ଼ିନଥାନ୍ତା। ନିଜକୁ ମୋତେ କୁହ ଶ୍ରେଷ୍ଠ, ମୁଁ ହେଉଛି ରାଜାପୁତ୍ର, ଏକଥା କରିବା ପାଇଁ ପଡ଼ିନଥାନ୍ତା। କିନ୍ତୁ ଏ କଥା ସମ୍ଭବ ହେଇପାରିଲାନି। ଯେତେବେଳେ ପ୍ରହ୍ଲାଦଙ୍କୁ ଗୋଟେ ନିର୍ଣ୍ଣାୟକ ଭାବରେ ବସି ଦିଆଗଲା, ପିତା ବୋଲି ଭାବି ତାଙ୍କୁ ନିର୍ଣ୍ଣାୟକ ଭାବରେ ବସେଇଦେଲେ, ରାଜା ବୋଲି ଭାବି ନିର୍ଣ୍ଣାୟକ ଭାବରେ ବସେଇଦେଲେ, ଆପଣ ନିଜେ ଚିନ୍ତା କରନ୍ତୁ, ଯଦି ଆପଣଙ୍କ ପୁତ୍ର ଏବଂ କୌଣସି ବାହାରେ ଗୋଟେ ପୁତ୍ର ଝଗଡ଼ା ହେଇଛି, ଆପଣ ନିର୍ଣ୍ଣାୟକ ବସିଲେ ଆପଣ କ'ଣ କରିବେ, କ'ଣ ନିର୍ଣ୍ଣାୟକ ହେବେ? ନିଶ୍ଚିତ ଭାବରେ ଆପଣ ପୁତ୍ର ସପୋର୍ଟ ନେବେ ନାହିଁ ଯଦି ଆପଣ ଉତ୍ତମ ହେଇଥିବେ। ଆପଣ ଗୋଟିଏ ବାହାର ଲୋକର ସପୋର୍ଟ ସେହି ସମୟରେ ନେବାକୁ ପଡ଼ିବ। କେତେବେଳେ ନା ନିଜ ପୁତ୍ରକୁ ଯେତେବେଳେ ଗୋଟେ ଉଚିତ ଶିକ୍ଷା, ଉଚିତ ସଂସ୍କାର ଦେବା ପାଇଁ ପଡ଼ିବା ଆବଶ୍ୟକ ପଡ଼ିବ, ଆପଣ ଯଦି ସେହି ସମୟରେ ତାଙ୍କୁ କିଛି ସପୋର୍ଟ ଦେଇଦେଲେ, ଆପଣ ଭାବିବେ ମୁଁ ସପୋର୍ଟ ଦେଲେ ମୋ ପୁଅଟା ଖୁସି ହେଇଯିବ। ନା ନା, ଆପଣ ପୁଅକୁ ସପୋର୍ଟ ଦେଲେ ଆପଣ ପୁଅ ଖୁସି ହେଇଯାଇପାରେ ଆପଣଙ୍କ ଉପରେ, କିନ୍ତୁ ପୁଅର ଭବିଷ୍ୟତ ନଷ୍ଟ ହେଇଯିବ। ଯେ ପୁଅର ଭବିଷ୍ୟତକୁ ଆପଣ ଗଢ଼ିବା ପାଇଁ ଚାହୁଁଛନ୍ତି, ତାଙ୍କୁ ସଂଗ୍ରାମ କରାଇବା ଶିଖନ୍ତୁ। ପୁତ୍ରକୁ ଗୋଟିଏ କୁପଥଗାମୀରୁ ଦୂରେଇକି ତାକୁ ଗୋଟେ ସୁପଥଗାମୀ କରିବାର କର୍ତ୍ତବ୍ୟ ଗୋଟେ ପିତାର ମଧ୍ୟ ରହିଛି। ଆଗ ପିତାର ରହିଛି, ମାଆର ରହିଛି।
ଯେତେବେଳେ ପ୍ରହ୍ଲାଦ ହୃଦୟଙ୍ଗମ କଲେ ସେତେବେଳେ ସିଏ କହିଲେ ଯେ ଏ ସୁନ୍ଦରୀ ଏ ଯେଉଁ କେଶିନୀ ଏ କନ୍ୟାଙ୍କୁ ବିବାହ ତମେ କରିପାରିବ ନାହିଁ ବିରୋଚନ ସେ ଋଷି କୁମାରଙ୍କୁ ବିବାହ କରିବେ ପୁତ୍ର ମନରେ ଦୁଃଖ ଦେଇ ପ୍ରହ୍ଲାଦଙ୍କ ଆଖିରୁ ଲୋତକାଶରୁ ବହିଗଲା ସତ କିନ୍ତୁ ସେ ସତ୍ୟ କଥାକୁ କହିଲେ ଆମେ ବର୍ତ୍ତମାନ ବର୍ତ୍ତମାନ ସମୟରେ ବର୍ତ୍ତମାନ ସମାଜରେ ସେଇ କଥା ହେଉଛି କି ମୋ ପୁଅ ଯାହା କରିଛି ଠିକ୍ ପୁଅ ଭୁଲ କରିଥିଲେ ମଧ୍ୟ ଠିକ୍ ଆଜି ଅନେକ ଯୁବପିଢ଼ିମାନେ ମଧ୍ୟ ଯେତେବେଳେ ମାନେ ପାଠ ପଢ଼ି ପଢ଼ି ଚାକିରି କରିପାରୁନାହାନ୍ତି ତାଙ୍କୁ ତାଙ୍କ ବାପା ମା କହିବେ ତୁ କ'ଣ କରୁଛୁ କର ତୁ ବ୍ୟସ୍ତ ହୁଅନା ଆମେ ତୋ ପଛରେ ଅଛୁ ହଁ ପ୍ରତିଟି ପିତାମାତା ମାନେ ନିଜ ପୁତ୍ରକୁ ନିଜ କନ୍ୟାଙ୍କୁ ଏଇ ଆଶ୍ୱାସନା ଦେବା ଠିକ୍ ଏ ଆଶ୍ୱାସନା ଦେବା ପରିବର୍ତ୍ତେ ଯେ ଗୋଟେ ଅସହାୟ ଗୋଟେ ଗରିବ ପିଲାର ଚାକିରିକୁ ଛଡ଼େଇ ଆଣି ଯଦି ଆମ ପୁତ୍ରକୁ ଅଧିକ ଟଙ୍କା ଦେଇକି ଚାକିରି କରେଇବା ଏହାର ଅର୍ଥ ସେ ଚାକିରି କରିପାରେ କିନ୍ତୁ ସେ ପୁତ୍ରଟି ଶାନ୍ତିରେ ବଞ୍ଚିପାରିବ ନାହିଁ କାରଣ ସେ ପିଲାଟି ପାଠ ପଢ଼ି ପଢ଼ି ପରିଶ୍ରମ କରି କରି ଯେଉଁ ଆସନରେ ବସିବା ତା ଆସନଟାକୁ ଯେହେତୁ ଛଡ଼େଇ ନିଆଯାଇଛି ସେ ଆସନରେ ଯେଉଁମାନେ ବସିବେ ଏବଂ ଯେଉଁମାନେ ସହଯୋଗ କରିଥିବେ ସମସ୍ତେ ଅଶାନ୍ତିରେ ବଞ୍ଚିବେ ତେଣୁ ଭାଗବତ କହୁଛନ୍ତି ଏମିତି ହେଲେ ହେବନି କ'ଣ କରିବା ଦରକାର ନା ଯୁଗ ଯୁଗ ଧରି ରହିଛି ଯେଉଁମାନେ ଅନ୍ୟାୟ କରିଛନ୍ତି ଯେଉଁମାନେ ପରୋପକାର ବଦଳରେ ପରର ଅପକାର କରିଛନ୍ତି ଦଣ୍ଡ ଭୋଗିଛନ୍ତି କ'ଣ ରାକ୍ଷସୀ ଗର୍ଭେ ଅବତାର ରାବଣ କୁମ୍ଭ କର୍ଣ୍ଣ ବୀର ଗୋବିନ୍ଦ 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 ପଦୁ ଗଡ଼ୁଛି ମକରନ୍ଦ ସୀତା ହରଣେ ରାମ ବାଣେ ପ୍ରାଣ ଛାଡ଼ିଲେ ଘୋର ବନେ ଗୋବିନ୍ଦ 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 ପଦୁ ଗଡ଼ୁଛି ମକରନ୍ଦ ରାମ ଚରଣେ ଚିତ୍ତ ଦେଇ ସଂଗ୍ରାମେ ମଲେ ବେନି ଭାଇ ଗୋବିନ୍ଦ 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 ପଦୁ ଗଡ଼ୁଛି ମକରନ୍ଦ ପୁଣି ଏ ଧରଣୀ ମଣ୍ଡଳେ ଜନ୍ମ ଲଭିଲେ ରାଜକୁଳେ ଗୋବିନ୍ଦ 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 ପଦୁ ଗଡ଼ୁଛି ମକରନ୍ଦ ଯେ ଦନ୍ତ ବକ୍ର ଶିଶୁପାଳ ତେଜସ ଭାବେ ଅନର୍ଗଳ ଗୋବିନ୍ଦ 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 ପଦୁ ଗଡ଼ୁଛି ମକରନ୍ଦ ବୈରାନୁ ବନ୍ଧେ ହରି ଦେହେ ସାଜୁଜ୍ୟ ଲଭିଲେ ସମୁହେ ଗୋବିନ୍ଦ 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 ପଦୁ ଗଡ଼ୁଛି ମକରନ୍ଦ ଏଠି କହୁଛନ୍ତି ଗୋଟିଏ କଥା ଯେଉଁମାନେ ଯେଭଳି କର୍ମ କରିଛନ୍ତି କର୍ମର ଫଳ ଯେତେ ବଡ଼ ହେଇଥାନ୍ତୁ ନା କାହିଁକି ତା କର୍ମର ଫଳ ତାଙ୍କୁ ଭୋଗ କରିବା ପାଇଁ ପଡ଼ିଛି ମଣିଷ ନିଜେ ହିଁ ନିଜର ଭାଗ୍ୟକୁ ଲେଖିଥାଏ ସେଇ ଭାଗ୍ୟର ବିଧାତାକୁ ସେ ନିଜେ ହିଁ ନିଜକୁ ଭୋଗ କରିବା ପାଇଁ ପଡ଼ିଥାଏ ତେଣୁକରି କ'ଣ ହେଲେ ତାପରେ ନା ତାପରେ ମଧ୍ୟ ଯେଉଁ ଦନ୍ତବକ୍ର ହେଲେ ସେ ଯୁଗକୁ ଯୁଗ ଯୁଗକୁ ଯୁଗ ଏହି ମତେ ପରମାନନ୍ଦ ଏ ଜଗତେ ଗୋବିନ୍ଦ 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 ପଦୁ ଗଡ଼ୁଛି ମକରନ୍ଦ ଦେଖନ୍ତୁ ସେ ହିରଣ୍ୟାକ୍ଷ ହିରଣ୍ୟକଶିପୁ ହେଲେ ପୁଣି କ'ଣ ହେଲେ ନା ରାବଣ ହେଲେ କୁମ୍ଭକର୍ଣ୍ଣ ହେଲେ କିଏ ଯେ ହିରଣ୍ୟାକ୍ଷ ହିରଣ୍ୟକଶିପୁ ଗଲା ପରେ ସିଏ କ'ଣ ହେଲେ ନା ରାବଣ କୁମ୍ଭକର୍ଣ୍ଣ ହେଲେ ତାପରେ ପୁଣି ଦ୍ୱାପରରେ କ'ଣ ହେଲେ ଇଏ ତ୍ରେତୟା ଯୁଗ ଗଲା ତ୍ରେତୟା ଯୁଗ ପରେ ଦ୍ୱାପର ଯୁଗ କ'ଣ ନା ଦନ୍ତବକ୍ର ଏବଂ ଶିଶୁପାଳ ଦେଖନ୍ତୁ ଇଏ ବିଷ୍ଣୁଙ୍କର ମାୟା ସତ୍ୟ ବୁଝି ପ୍ରାଣୀ ଅଛନ୍ତି ଏଠି ମଝି ପ୍ରାଣୀମାନେ ଏଠି ମଝିକି ଅଛନ୍ତି କିନ୍ତୁ ଇଏ ସବୁ ବିଷ୍ଣୁ ମାୟା ଇଏ ବିଷ୍ଣୁ ମାୟାରେ ଆପଣ ଦେଖୁଛନ୍ତି କିଭଳି ଯୁଗକୁ ଯୁଗ ଏଇଭଳି ଭାବରେ ଆସୁଥାନ୍ତି ଏଇ ଲୀଳା କରୁଥାନ୍ତି ତୁମେ ଏଇ ଲୀଳାରେ କ'ଣ ଭାଗ ନେଇଛ ତୁମେ ନିଜକୁ ପଚାର ଯେତେବେଳେ ସିଏ ଗୁରୁ ରୂପରେ ହେଉ କିମ୍ବା ଗୋବିନ୍ଦଙ୍କ ରୂପରେ ହେଉ ସେ ଧାରଣ କରିକି ଆସିଲେ ତୁମେ କେଉଁ
ठीक किभली भाव रे तांकु समय देच भागवत कोचनी कोण ए मन्ते जेते राजा गणे विष्णु निंदिले त्रिपुपणे गोविंद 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 पद गळुछि मकरंद अन्ते पाइले विष्णु गति कीट जे सने पेश स्तुति गोविंद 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 पद गळुछि मकरंद जे प्राणी जे मन्ते भजई हरि भक्ति दृढ़े बही गोविंद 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 पद गळुछि मकरंद से ही प्रकारे लभे गति जने दैव्य अधिनुपति गोविंद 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 पद गळुछि मकरंद एबे हो सुण नृपवर हरि महिमा अगोचर गोविंद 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 पद गळुछि मकरंद जेबे पुछिलु मोते भावे से हरि चरित प्रस्तावे गोविंद गोविंद राधे राधे पद गळुछि मकरंद से हरि चरित प्रस्तावे से हरि चरित प्रस्तावे गोविंद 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 पद गळुछि मकरंद से सर्व प्रश्न तो अग्रते कहिलु यथा शक्ति मते गोविंद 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 पद गळुछि मकरंद एठी आमे गोटे कथा को कौन बुझिले ना आमे एठी बुझिले जे ए हरिंकर महिमा तुम्हें जेते शुणब सेते शुणा को मन हम क्योंकि केवल शुणीदेले हेगला नुह श्रवण सहित मनन कर मनन सहित कीर्तन कर कीर्तन केमी कर ना हाथ में काम कर कीर्तन कर यार अर्थ नुह आपन केवल कहीदेव गोपाला खाली कहीदेव जे आप कीर्तन करूँ आप नामस्मरण करतु आ कि न करूँ ना ना आपण को कर्म करने को पड़ो ये कर्म को ये देह को ये नाम ही शक्ति जोगेब आम देह भितर शक्ति जोगेब आत्मानुभूति शांति जोगे किए ना प्रभुंकर कथा प्रभुंकर नाम तेणु ये नाम को आधार कर काम को कीर्तन कर तापर आपण बुझे विष्णुर सृष्टि स्थिति अंत जे गुण कर्मा नुवर्णित गोविंद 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 पद गळुछि मकरंद ये कृष्ण कथा सुधारस आदि असुरंक विनाश गोविंद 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 पद गळुछि मकरंद प्रहलादर ए चरित स्वभावे महा भाग्यवंत गोविंद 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 पद गळुछि मकरंद ये जो प्रहलादंकर प्रसंग जे सुनिब सी हो बड़ भाग्यवान जो माने सुनिले से माने मध्य भाग्यवान कहीं ना गोटे भक्त टीए भगवान के सरल पाऊची निष्कपट भावन पाऊची तेणुक से निष्कपट भावना को आम हृदय अरविंद आम धारण करवा से निष्कपट भावन ताखे आम मन को नवेश आमे आनंद गाई उठवा और प्रतिदिन सका छिकार आम श्रवण कर भजमन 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 भजु थारे भागवत कथा तुंदे गाई मुने बोली हरु थारे व्यथा तुंदे गाई मुने बोली हरु थारे व्यथा भजमन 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 भजु थारे भागवत कथा तुने गाई मुंडे बोली
ପାରୁ ଥାରେ ବ୍ୟଥା ତୁନେ ଗାଈ ମୁଣ୍ଡେ ବୋଳି ଥରୁ ଥାରେ ବ୍ୟଥା ତୁନେ ଗାଈ ମୁଣ୍ଡେ ବୋଳି ଥରୁ ଥାରେ ବ୍ୟଥା।